ଏଟା କୋଉ ପତ୍ର? ଏଟା କୋଉ ପତ୍ର ମାମା? କୋଳି ପତ୍ର। ଆଉ କୋଉ ପତ୍ର ନେବା ଅଛି? ଓହୋ। କଣ୍ଟା ନାଗିଛି ଫୁଟିଯିବ। ଆଉ କୋଉଠି ଏଟା ନବ ସବୁ ରଖିଥା। ପହଞ୍ଚି ଗଲି। ଚାଲ ଚାଲ ପୂଜା ଦେବାର ଅଛି। ଜଲ୍ଦି ଚାଲ, ସନ୍ଧ୍ୟା ପରା ଅଛି। ଆକ୍ଚୁଆଲି ସୁଦଶା ବ୍ରତ ପାଇଁ 10 କ୍ଷୀର ସୂତାରେ ମୁଁ ତିଆରି କରୁଛି, କାହିଁକି ନା ମୋର ବ୍ରତ ନଥିଲା, ନୂଆ ବ୍ରତ, ସେଥିପାଇଁ ହାତରେ ତିଆରି କରି କାଲି ପୂଜା କରିବି। ଦେଖ କେତେ କ୍ଷୀର, ଦେଖ 10 କ୍ଷୀର, 10 କ୍ଷୀର ହେଇନି। 1 2 3 4 5 6 7 8 9 10 10 କ୍ଷୀର ସୂତା। ଗାଁରେ ତ ରେଡିମେଡ୍ ମିଳେ, ଏଠି ତିଆରି କରିବାକୁ ପଡେ, ତ ସେଥିପାଇଁ ବ୍ରତ ତିଆରି କରୁଛି। ତାପରେ ପରେ ଘର ଧୁଆ ଧୋଇ ଏମିତି ସବୁ କରିସାରିଲା ପରେ ରୋଷେଇ ହବ। ରୋଷେଇ ହେଲା ପରେ ଖାଇକି ଶୋଇ ନା, ଖାଇକିରି ଶୋଇବୁନୁ, ଖାଇକି ତ ଶୋଇବୁ, କିନ୍ତୁ ଭୋରୁ 4ଟାରୁ ଉଠିବାକୁ ପଡିବ ହେଲା। ତୁ ଆଗେ ଉଠିବୁ ଡ୍ୟୁଟି। ନା ଗୋଟେ ହଁ, ଶୁଣୁନ। ହଁ ଠିକ ଅଛି, ଠିକ। କାଲି ସକାଳ 4ଟାରୁ ମୁଁ 6ଟା ଯାକେ ରହିବି ପୂଜା ପାଖରେ। ଏ ମମି କଣ ହେଲା? କଣ ହେଲା କଣ? ଏ ଭାଙ୍ଗିକିରି ଦିଖଣ୍ଡ ଆଦେହରେ କେମିତି କରିବି? ସେତେ ଓଜନ ପାଇଁ ସେ କାଠି ସହି ପାରିବ? ଏକାଥରେ ଭାଙ୍ଗି ଗଲା। ଏବେ କଣ କରିବ? ଦେଖୁଛୁ ତ, ଆଉ କଣ କରିବି? ଏମିତି ନା, ଦେଖ, ଇଏ ହଉଛି ସବୁଠାରୁ ଭଲ ଆମର କପଡା। ଯୋଉ ଠିଆ ଠିଆ କରିବା, ଇଏ କରିବା, ସେ ସବୁ ଯାହାର ଅଣ୍ଟା ଫଣ୍ଟା ଦର୍ଜ ହଉଥିବ, ବିନ୍ଧା ହଉଥିବ, ସେ ନଇଁ ପାରୁନଥିବ, ସେ କରିବ। ଗଲା ବେକାର ହେଇଗଲା ଆଉ କଣ? ଏମିତିଆ ଜାଗାରେ ଆସି ସେ ଯୋଉ ୟୁଜ କରନ୍ତି, ଯୋଉ ଏମିତି ନଥାଏ, ଏମିତି କପଡା ନଥାଏ। ସବୁଠାରୁ ଆମର ଏଇ କପଡାରେ କିଛି ହେଲା ହେଇଗଲାଣି, ତଥାପି ସେ ବର୍ଷେ ହେଇଗଲାଣି, ପୁଣି ବସିକି ତ ପୋଛିବାକୁ ପଡିଲା ନା ମତେ। ତମ କଥା ଶୁଣୁ ଶୁଣୁ ମୋ ରୁଟି ଜଳିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସୁଦଶା ବ୍ରତର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ ଏବେ ସକାଳ ପୁରା ହେଇଯାଇଛି, ତ ସକାଳୁ ଗାଧୁଆ ପାଧୁଆ ସାରି ମୁଁ ଏଠି ଫାଷ୍ଟ ବ୍ଲଗ କରିବା ପାଇଁ ଆରମ୍ଭ କଲି। ତ ଏବେ ପୂଜାପୂଜି କିଛି ଆରମ୍ଭ ହେଇନି, ତ ଯାଉଛି ପୂଜାପୂଜି କରିବି। ପୂଜାପୂଜିରେ କଣ କରିବି ଆଉ ଭିଡିଓ ମଧ୍ୟ ଦେଖେଇବି। ଭିଡିଓଟିକୁ ନିଶ୍ଚୟ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଦେଖିପାରୁଥିବେ ଆମ ଘର ସାମ୍ନାରେ ଗୋଟେ ଫୁଲ ଗଛ, ସେଠି ଧଳା ଫୁଲ ହେଇଛି। ମୁଁ କାଲି ଫୁଲ ଆଣିକି ରଖିଛି, ତଥାପି ଧଳା ଫୁଲ ଲକ୍ଷ୍ମୀଙ୍କର ପ୍ରିୟ ଅଟେ, ତେଣୁ ଧଳା ଫୁଲ ପାଖରେ ମିଳିଯାଉଛି। ମୁଁ ଏଠି ଚାଉଳ ପକେଇକି ତାକୁ ବାଛିଦେବି। କଦଳୀ, ସେଇ ଗୋଟା, ଅରେଞ୍ଜ ଗୋଟା ଜାଣିକି ରଖିଛି ଏଥିରେ, ତାକୁ ଥାଳିରେ ସଜାଡି ପୂଜା କରିବି। କାଲିଠୁ ତ ତାକୁ ସବୁ ଆମଟାଇବା,
दुब कर्कट पत्र आनी रखी पूजा पूजा करी जाऊँगी ठाकुर बासन मजा मजी हैनी एठी काली व्रत रेडी करी रखी हाथ रे तैयारी करी देखंतु ଭଲ ଦୁସୁଛି ଭଲ ହଉଛି ତୁ କତେ କରିବୁ ମୁଁ ଆହୁରି ଭଲ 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 ଶିଖି କରି କରି ଲକ୍ଷ୍ମୀଙ୍କ ପାଦ ଅଛି ହଉଛି ଝୋଟି ପକେଇଦେଲି ଏଠି ଲକ୍ଷ୍ମୀଙ୍କ ପାଦ ଆଉ ଗୋଟେ ଗୋଟେ ଫୁଲ केते जन सब राति पकईकरी सकाल पूजा आरंभ करें राति लेट है खाଇବା पीवा धुआ धुई ये सब लेट है सकाल पकाऊ सुखी सारी सुखिया को बाकी अच्छी भल भल कर प्रथम सकाल भोग चकटा चकटी आरंभ कली एबे तापरे 10 भोग लगेबी 10 प्रकार पड़ी 10 गुड़ करी आउ जागा काय 8 गोल मर्च कदली सेव नड़िया आंब कमला मु खाई पारी क्षीर मिश्री 10 प्रकार पड़ी मम्मी एबे पूजा करबा दस व्रत बटी पड़े से दिनार से दिन ब्राह्मणी जे प्रभात उठिला एक वर्ण गाईर जे गोबर आनिला सुसंच करी घर दुआर लिपिला नदी रे स्नान करिण घर को आइला तंडुल करिण झोटी तंडुल बाटिण झोटी आवरण कला मते सुमरिले मामा कौन करछ पूजा सइला तो पूजा सरिला तापरे रोषेई हबो लंच रे खाइबो कौन डालमा आज अरुआ अन्न डालमा रे आलू पके देछि आउ बाइगन भत्ता करदबा बिना प्याज रसुण रे आज करिया कहीं आज एते बड़ दिन जेहेतु बिना प्याज रसुण करदबा बापा तो जाइछि कंपनी कंपनी खाइबे संध्या बेलक आसीबे तमें तो अरुआ डालमा खाइबो अरुआ रे घी अच्छी घी टे पकई दो खाइबे सकाल बहुत मत रोषेई कर सारा करी सारा तापरे रेस्ट दीदी आसला ना अच्छा ठीक है रेस्ट ना मो रोषेई कर सारा पर सब खाइबे चप्पल और बाटे रखु देनी ए तोड़ लुगा सुखी
ଖରା ହେଇଛି ଦେଖ ମାମା ଗୋଟେ ଚଢେଇ ବୋବଉଛି ତାର କେତେ ବଢିଆ ସ୍ୱର ଶୁଭୁଛି ତ ପୁଣି ବୋବେଇବାର ସେ ଶୁଭିବନି ଏତେ ହଁ ଶୁଭିବ ଶୁଭିବ ସେତେ ଜୋରରେ ବଜାଉନି ସ୍ପିକର ଥୋଡ଼ି ନା ଅଛି ତା ପାଖରେ ଦେଖେ ଏ ଚଢେଇ ସକାଳୁ କୋଉଠି ଦିନ ଯାକ କୋଉଠି ଚଢେଇ ଅଛି ବୋବଉଛି ସେ ଗଛ ଭିତରେ ପଇକି ମୁଁ ଥୋଡ଼ି ନା ଏ ଦେଖି ନିମ ଗଛ ଭିତରେ ନିମ ଗଛ ନାଇଁ ସେଠି ଦିନ ଠାରୁ ବର୍ଷା ଏମିତି ଲାଗି ରହିଛି ଏପର୍ଯ୍ୟନ୍ତ ଆମ୍ବ ଗୋଟେ ଶୁଖିବ ଆଜି ଆଉ 2 ଦିନ ଲାଗିବ ଶୁଖିବାକୁ ଖରା ଖଣିଆ ନାହିଁ ନା ଏସବୁ ବି ତୁଳସୀ ଗଛ ହଁ ତୁଳସୀ ଦେଖ ତା ଦେହରେ ମଞ୍ଜି ପକେଇଛି ମଞ୍ଜି ଗଛ ଟିକେ ଟିକେ ଉଠିଲାଣି ଦେଖ ଟିକେ ପାଣି ହଁ ଦେଲି ତା ମଞ୍ଜି ଏଇ ଗଛରୁ ନା ଗଜା ମୁଗ ପକେଇ ଦେଇଥିଲି ମୁଗ ଗଛ ଉଠିଛି ଗଜା ମୁଗ ଗଛ ଉଠି ଯାଇଛି ଗଜା ମୁଗ ଦୁଇଟା ଖାଇବା ବାଢିଲେଣି ଭାତ ଘିଅ ପକେଇଦେବି ତୋର ନା ମୁଁ ଟିକେ ଦେହ ପରେ ଖାଏ ଦିଦି ପଚାରୁଛି ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଲୁଣ ଲେମ୍ବୁ ସେପଟ ସାଡେ ଲଗେଇ ଆଳୁ ଚକଟି ଦବ ଜାଣ ଆଳୁ ଅଛି ସେଇଟା ଶାଗ ଭଜା ଅଛି ଉପରୁ ନେଇ ଆଳୁ ଟିକେ କାଟି ଦେଇଥିଲେ ଶାଗ ଭଜା ପାଇଁ ଆରମ୍ଭ କଲି ଖାଇବା ତ ଛୁଆଙ୍କୁ ଏଇନା ଭୋକ କରୁନି ଆଉ ଟିକେ ପରେ ବଢା ହେଇଛି ସେ ଖାଇବେ ମାମା ଖାଇବୁ ବଢିଆ ହେଇଛି ଆଉ ଟିକେ ଲୁଣ ପକେଇ ଦର ମୁଁ ଲଙ୍କା ମଳି ଖାଏ ଲଙ୍କା ମଳି କଞ୍ଚା ଲଙ୍କା ଅଛି କଞ୍ଚା ଲଙ୍କା ବି ଅଛି ଟିକେ ଦେ ପରେ ପକେଇ ଦଉ ସୁଇଟି ତାର ଲଙ୍କା ମଳି ଦେବି ତମେ ଏଣ୍ଡ କର ମଳି ଦେ ନା ମାମା ତୁ ମଳ ଜଳୁଛି ହାତ ତ ମଳି ଦେ ତୁ ତୁ ମଳି ଦେବି କହିଲୁ ଲଙ୍କା ତୁ ମଳିବୁ ଖାଇବୁ କେମିତି ମୋ ହାତ ଜଳୁଛି ସେନ୍ସିଟିଭ ଅଛି ଚାମଚ ଦେବି ନେ ଚାମଚ କେମିତି ଲାଗୁଛି ଅରୁଆ ଡାଲମା ବିଉଟି ଭଲ ଲାଗୁଛି ଆମ୍ବ ଖାଇବ ଏଇ ଆମ୍ବ ଅଛି ଖାଇବ କି ଦେବି କାଟିଦେବି ସାଙ୍ଗମାନେ ମୋର ଖିଆ ସରିଲା ମୋ ଝିଅ ମାନେ ଏବେ ଖାଉଛନ୍ତି ତ ଖାଇସାରିଲା ପରେ ସେ ତାଙ୍କର ରେଷ୍ଟ ନେବେ ମୁଁ ଯାଉଛି ରେଷ୍ଟ ନେବି ଟିକେ ଆଉ ଯାଇକିରି ଏବେ କଣ ଆଉ ଦେବି କଣ ନାଇଁ ନା ହଉ ଠିକ ଅଛି ଆଉ ଏବେ ଭିଡିଓଟାକୁ ଏଣ୍ଡ କରୁଛି ପୁଣି ଦେଖାଉ ନେକ୍ସଟ ବ୍ଲଗରେ ରହିଲି ଜୟ ଜଗନ୍ନାଥ।